ଭଦ୍ରକ ସହରାଞ୍ଚଳ କୁଆଁସ ଛକ ରାସ୍ତା ପାର୍ଶ୍ୱରେ ରହିଛି ମୋହିତ ରାଉଳଙ୍କ ଚକଲଗା ଏକ ଜଳଖିଆ ଦୋକାନ। ଏହି ଦୋକାନ ଅସହାୟ ଦିନଦୁଃଖୀଙ୍କ ମାଗଣାରେ ପେଟ ପୁରା ଜଳଖିଆ ଖାଇବାକୁ ଦେଇଥାଏ। ଏଭଳି ବ୍ୟବସାୟ ଜରିଆରେ ମୋହିତ ନିଜକୁ ସ୍ୱାବଲମ୍ବୀ କରିବା ସହିତ ମିଳୁଥିବା ଆୟରୁ ଦିବ୍ୟାଙ୍ଗ ଓ ଅସହାୟମାନଙ୍କୁ ମାଗଣାରେ ଖାଇବାକୁ ଦେଉଥିବାରୁ ଏଭଳି ଲୋକ ଖୋଜି ଖୋଜି ଏଠାରେ ପହଞ୍ଚୁଛନ୍ତି। ତେବେ କୁଆଁସ ଛକ ଅଞ୍ଚଳକୁ ଗୁରୁବାର ଦିନ ଭିକ୍ଷା ମାଗିବାକୁ ଆସୁଥିବା ମହିଳାମାନଙ୍କୁ ବେଶୀ ସଂଖ୍ୟାରେ ଏଠାରେ ଖାଉଥିବା ଦେଖିବାକୁ ମିଳେ। ଖାଇସାରିବା ପରେ ମୋହିତଙ୍କ ମଥାରେ ହାତ ରଖି ସେମାନେ ସୁକଲ୍ୟାଣ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଜି ଆମକୁ ବରା ପିଆଜି ଘୁଗୁନି ଖାଇବାକୁ ଦେଲେ, ମାଗଣାରେ ମିଳିଥିବାରୁ ଆମେ ପେଟ ପୁରା ଖାଇପାରୁଛୁ ବୋଲି କହିଛନ୍ତି ଦୁଇ ଜଣ ମହିଳା। ହଁ, ଆମେ ଦିନ ଆସିଥିଲୁ ମାଗିଛେ ଗୁରୁବାରିଆ, ଏଇ ପୁଅ ଦିନ ଆମକୁ ଡାକିଲା, କହିଲା ମାଉସୀ ଶୁଣ ଶୁଣ, ମୁଁ ଏଇଠୁ ଆସିଲି। ମୁଁ କହିଲି କ'ଣ ହେଲା ବାପା? କହିଲା ତମର କେତେ ଲୋକ ଅଛନ୍ତି? ମୁଁ କହିଲି ଆମର ବହୁତ ଲୋକ ଅଛନ୍ତି। କହିଲା ତମେ ସବୁବେଳେ ଆଉଛ? ନା ନା ନା, ଗୁରୁବାର ଗୁରୁବାର ଆମେ ଆସୁଛୁ। କହିଲା ହଉ, ତମେ ଯଦି ଆସିବ ଲୋକମାନଙ୍କୁ କହିଦେବ ଯେ ମୁଁ ଏଠି ମାଗଣାରେ ଦେମି ଖାଇବାକୁ, ତମେ ଏଠି ଖାଇ ପିଇକି ଯିବ, ତମ ପାଇଁ ଭଲ ମୁଁ ସୁବିଧା ବି କରିଦେମି। ଆଜି ଖାଇଲି ପିଆଜି ବରା ଆଉ ବିରି ବରା ଆଉ ଘୁଗୁନି, ଭଲ ଲାଗୁଛି, ଭଲ ଲାଗୁଛି। ବରା ପିଆଜି କେତେବେଳ ଯେଉଁଟା ମନ ହେଲା ତାଙ୍କର ସେଇଟା ଦିଅନ୍ତି, ଭଲ ଦିଅନ୍ତି, ଖାଆନ୍ତି ଖାଇବା। ଯେଉଁ ପୁଅ ଦିଏ ସେ ପୁଅ ଗୋଟେ ଦେଉଛି, ଭଲ ବୋଲିକି କହିବୁ ନା? ମାଗଣା ଗାଡ଼ି ଗୋଟେ କରିଲେ ଆମ ପାଇଁ ବୋଲିକି ସବୁ ସୁବିଧା କଲେ, ଆଉ ଏବେ ଟାଇମ୍ ପଡ଼ିଲେ ନୁଗା ପଟା ଭଲ ମନ୍ଦ ଦେବି ବୋଲି କହୁଛନ୍ତି, ଆଉ ତାଙ୍କୁ ଆମେ କଲ୍ୟାଣ କରିବୁ ଆଉ କାହୁ କରିବୁ? କେବଳ ଜଳଖିଆ ନୁହଁ, ଦିବ୍ୟାଙ୍ଗ ଓ ଅସହାୟମାନଙ୍କୁ ମାଗଣାରେ ଯାତାୟାତ ସୁବିଧା ଦେବା ପାଇଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ ପକ୍ଷରୁ କିଣାଯାଇଛି ଅଟୋ। ଅଟୋରେ ଏଭଳି ଲୋକଙ୍କୁ ମାଗଣା ଯାତ୍ରା ସେବା ପାଇଁ ଦିଆଯାଇଛି ସୂଚନା। ଜରୁରୀ ଆବଶ୍ୟକତା ସମୟରେ ଯୋଗାଯୋଗ କରିବା ପାଇଁ ଦିଆଯାଇଛି ଟେଲିଫୋନ୍ ନମ୍ବର। ନୂଆ ଅଟୋକୁ ଫୁଲମାଳରେ ସଜାଇ କଟାଯାଇଛି ଫିତା। ସ୍ୱେଚ୍ଛାସେବୀ ଓ ଅତିଥି ଏଭଳି ମିଶନ ପାଇଁ କିଣାଯାଇଥିବା ଅଟୋ ଆଗରେ ନାରିକେଳ ଫଟାଇ କାମନା କରିଛନ୍ତି ଶୁଭଯାତ୍ରା। ବିଭିନ୍ନ କାମ ପାଇଁ ସହରକୁ ଆସୁଥିବା ଓ ଗାଁକୁ ଫେରୁଥିବା ଦିବ୍ୟାଙ୍ଗ ଅସହାୟମାନଙ୍କୁ ଏହି ଅଟୋ ମାଗଣାରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ଦେବ ବୋଲି କହିଛନ୍ତି ମୋହିତ। ଦିବ୍ୟାଙ୍ଗ ଓ ଅସହାୟମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମୋହିତଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସମାଜସେବୀ ସୀତାଂଶୁ ମହାପାତ୍ର। କହିବି ଆଜି ଯେଉଁ ଆମର ସଂଗଠନ ଯେଉଁ ମିଶି ଯେଉଁ ସବୁ କାର୍ଯ୍ୟ ଯେଉଁ କାମ କରୁଛନ୍ତି, ତ ମୁଁ ଆଜି ବହୁତ ଖୁସି ଅଛି କାହିଁକିନା ଏଇ ହେଲ୍ପଲାଇନ୍ 2 ବର୍ଷ ହେଲା ମୁଁ କ୍ରିଏଟ୍ କରିଥିଲି, ଆଉ ଆଜି ବି ବହୁତ ମାନେ ବିଭିନ୍ନ ଜାଗାରୁ ମାନେ ଭାଇମାନେ ଆସିକି ସହଯୋଗ କରିଛନ୍ତି। ହେଲ୍ପଲାଇନ୍ ଟେମ୍ପୁ ଆସିଛି ଏଥିପାଇଁ ଯେ ଦିବ୍ୟାଙ୍ଗ ଅସହାୟମାନଙ୍କ ପାଇଁ ମାଗଣାରେ ମାନେ ଯିବା ଆସିବା କରିପାରିବ, ଆଉ ମେଡ଼ିକାଲ ମୁଁ ଦେଖୁଛି ବହୁତ ମାନେ ଅସହାୟ ଲୋକ ଅଛନ୍ତି, ଯେଉଁଟାକି ପଇସା ନାହିଁ ଯାଇପାରୁନାହାନ୍ତି, ଚାଲି ଚାଲି ଯାଉଛନ୍ତି ବହୁତ ଥର ଦେଖିଛି, ଆଉ ସେଥିପାଇଁ ତାଙ୍କମାନଙ୍କୁ ବି ନେଇକି ତାଙ୍କ ଘର ଛାଡ଼ିବ ପୁରା ଫ୍ରି ମାଗଣାରେ। ଦେଖନ୍ତୁ ଆଜି ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ମାଗଣାର ଯେଉଁ ଏକ ଅଟୋ ଉଦ୍ଘାଟନ ହୋଇଛି ନୀଳ ସରସ୍ୱତୀ ହେଲ୍ପଲାଇନ୍ ତରଫରୁ, ସେଥିପାଇଁ ସର୍ବପ୍ରଥମେ ମୁଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ର ସମସ୍ତ ଯୁବକମାନଙ୍କୁ ସାଧୁବାଦ ଜଣାଇବି। ସମାଜରେ ଅନେକ ଦରିଦ୍ର ଦୁଃଖୀ ରହୁଛନ୍ତି, ଯେଉଁମାନେ କଣ ଠେସାଇ ରହୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାକୁ ହେଲେ କେବଳ ଭାଷଣରେ କଲେ ହେବ ନାହିଁ, ଏହିପରି କିଛି କର୍ମ କଲେ ନିଶ୍ଚିନ୍ତ ସେହିପରି ଦିବ୍ୟାଙ୍ଗ ଅସହାୟମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଦିନକୁ ଦିନ ମଣିଷ ସ୍ୱାର୍ଥପର ହେଉଥିବା ବେଳେ ଭଦ୍ରକର ଏହି କାହାଣୀ ମାନବିକତାର ଉଦାହରଣ ଉପସ୍ଥାପିତ କରିଛି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।